ନମସ୍କାର ଦର୍ଶକ ବନ୍ଧୁ, ନାରୀମାନଙ୍କର ଚରିତ୍ର କେମିତି ଜାଣିବେ? ସାମ୍ନାବାଲା ନାରୀ ଜଣକ ଚରିତ୍ରହୀନ ପ୍ରକୃତିର ବୋଲି ଆପଣ କିପରି ଜାଣିବେ? ଆସନ୍ତୁ ସେ ବିଷୟରେ କଥା ହେବା। ସେହି ନାରୀ ଚରିତ୍ରହୀନ ହୋଇଥାଏ ଯିଏକି ଆପଣଙ୍କ ସାଥିରେ ଥାଇ ମଧ୍ୟ ଅନ୍ୟ ପୁରୁଷମାନଙ୍କ ସୁନ୍ଦରତାକୁ ପ୍ରଶଂସା କରେ, ସେମାନେ ଚାଲିଚଳନକୁ ଲକ୍ଷ୍ୟ କରେ ଓ ଅନ୍ୟର ରୋଜଗାର ଉପରେ ଲକ୍ଷ୍ୟ କରେ। ସେ କେବେ ଆପଣଙ୍କୁ ସଚ୍ଚା ପ୍ରେମ କରିପାରେ ନାହିଁ, ଲୋକ ଦେଖାଣିଆ ପାଇଁ ଆପଣଙ୍କ ସହିତ ରହିଥାଏ। ଓ ଚରିତ୍ରହୀନ ନାରୀମାନେ ଅନ୍ୟମାନଙ୍କ ଇଜ୍ଜତ ବା ସମ୍ମାନ କରନ୍ତି ନାହିଁ, ବେଶୀ ଖରାପ ଶବ୍ଦ ବ୍ୟବହାର କରନ୍ତି। ଚରିତ୍ରହୀନ ନାରୀମାନେ ଏକରୁ ଅଧିକ ପୁରୁଷମାନଙ୍କ ସହ ସମ୍ପର୍କ ରଖିଥାନ୍ତି, ସ୍ୱାମୀଙ୍କୁ ସମ୍ମାନ କରନ୍ତି ନାହିଁ, ପରିବାରର ଅନ୍ୟ ସଦସ୍ୟଙ୍କୁ ଅସମ୍ମାନ କରନ୍ତି। ଏହି ମହିଳାମାନେ ନିଶାଦ୍ରବ୍ୟ ମଧ୍ୟ ସେବନ କରନ୍ତି। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ଶେୟାର କରିବେ ଓ ସବସ୍କ୍ରାଇବ୍ କରିବେ।